ପୃଥିବୀରେ ଜୁଗ୍ନୁର ପ୍ରଜାତି ଧୀରେ ଧୀରେ ବିଲୁପ୍ତ ଅବସ୍ଥାରେ ପହଞ୍ଚି ସାରିଛି। ପ୍ରଥମେ ବୁଝିବା ଜୁଗ୍ନୁ ବା ଜୁଳୁଜୁଳିଆ ପୋକ ନିଜ ଶରୀରରୁ ଆଲୋକକୁ କେମିତି ବାହାର କରିଥାଏ ଏବଂ ସେ କେଉଁ କାରଣ ପାଇଁ ସେ ନିଜ ଶରୀରରୁ ଆଲୋକକୁ ବାହାର କରିଥାଏ। ମନେ ରଖନ୍ତୁ, ଜୁଗ୍ନୁର ପେଟର ତଳ ଭାଗରେ ଫଟାସାଇଟ୍ ନାମକ ଏକ ସ୍ୱତନ୍ତ୍ର କୋଶିକା ଥାଏ। ଏଥିରେ ଦୁଇଟି ମୁଖ୍ୟ କେମିକାଲ ଦେଖିବାକୁ ମିଳିଥାଏ। ଗୋଟିଏ ହେଲା ଲୁସିଫେରିନ୍ ଆଉ ଦ୍ୱିତୀୟଟି ହେଲା ଲୁସିଫେରିଜ୍। ଯେତେବେଳେ ଏହି ଦୁଇଟି କେମିକାଲ ଅକ୍ସିଜେନ୍ ସହିତ ମିଶିଥାଏ, ସେତେବେଳେ କେମିକାଲର ରିଆକ୍ସନ୍ ହୋଇ ଆଲୋକ ବାହାରିଥାଏ। ଆଉ ସେ ଆଲୋକ ବାହାରିଥିବା ପ୍ରକ୍ରିୟାକୁ ବାୟୋଲୁମିସେନ୍ସ କୁହାଯାଏ। ଆଉ ଜୁଗ୍ନୁ ମୁଖ୍ୟତଃ ତିନୋଟି କାରଣ ଯୋଗୁଁ ସେ ନିଜ ଶରୀରରୁ ଆଲୋକକୁ ବାହାର କରିଥାଏ। ପ୍ରଥମେ ହେଲା ମେଲ୍ ଜୁଗ୍ନୁ ଫିମେଲ୍ ଜୁଗ୍ନୁକୁ ଆଟ୍ରାକ୍ଟ କରିବା ପାଇଁ, ଦ୍ୱିତୀୟରେ ନିଜର ସାଙ୍ଗସାଥି, ନିଜର ପରିବାର ପରିଜନମାନଙ୍କୁ ଯୋଗାଯୋଗ ବା ସମ୍ପର୍କ କରିବା ପାଇଁ, ତୃତୀୟରେ ଅନ୍ୟ ଶିକାରୀମାନଙ୍କୁ ନିଜ ଲାଇଟ୍ ମାଧ୍ୟମରେ ସେ ୱାର୍ଣ୍ଣିଂ ଦେଇ କହିଥାଏ କି ମୁଁ ବିଷାକ୍ତ, ମୋତେ ଖାଅ ନାହିଁ। ଏପରି ଭାବରେ ଜୁଗ୍ନୁ ନିଜ ଶରୀରରୁ ଆଲୋକକୁ ବାହାର କରିଥାଏ। ଆଉ ସବୁଠାରୁ ଦୁଃଖର ବିଷୟ, କିଛି ବର୍ଷ ହେଲା ଜୁଗ୍ନୁର ପ୍ରଜାତି ଧୀରେ ଧୀରେ କମି କମି ଯାଉଛି। ଏହାର ମୁଖ୍ୟ କାରଣ ହେଲା ଏୟାର ପଲ୍ୟୁସନ୍, ଲାଇଟ୍ ପଲ୍ୟୁସନ୍ ଏବଂ ଅତ୍ୟଧିକ ମାତ୍ରାରେ କୀଟନାଶକ ଔଷଧ ବ୍ୟବହାର କରିବା ଏବଂ ଜଙ୍ଗଲକୁ କାଟିବା ଦ୍ୱାରା ଜୁଗ୍ନୁର ପ୍ରଜାତି ଧୀରେ ଧୀରେ ହ୍ରାସ ହେବାକୁ ଲାଗିଛି। ଆଉ ଜୁଗ୍ନୁ ଭଳି କୀଟମାନଙ୍କର ହ୍ରାସ ପାଇବାର ଲକ୍ଷଣ ଆମମାନଙ୍କୁ ସଚେତନ ବା ଜାଗ୍ରତ କରାଉଛି କି ପ୍ରକୃତିକୁ ଧ୍ୱଂସ କରିବା ମାନେ ପ୍ରାଣୀ ଜଗତକୁ ବି ଧ୍ୱଂସ କରିବା। ଆଉ ଯଦି ମଣିଷ ଏମିତି ହିଁ ପ୍ରକୃତିକୁ ଧ୍ୱଂସ କରି ଚାଲିଥିବ, ତେବେ ଆଗାମୀ ପିଢ଼ି ଏହାକୁ କେବଳ ବହି କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ହିଁ ସେମାନେ ଦେଖିପାରିବେ, କିନ୍ତୁ ସେମାନେ କେବେ ହେଲେ ନିଜ ସ୍ୱଚକ୍ଷୁରେ ଦେଖିପାରିବେ ନାହିଁ। ସେଥିପାଇଁ ଆମକୁ ଏବଂ ସରକାରକୁ ପ୍ରକୃତିକୁ ସୁରକ୍ଷା ଏବଂ ସଂରକ୍ଷଣ କରିବା ପାଇଁ ନିହାତି ଭାବରେ ପଦକ୍ଷେପ ନେବା ଆବଶ୍ୟକ।